ଆରାଧ୍ୟାଙ୍କ ଫ୍ୟାମିଲି ଲୋକ ସବୁ ଆସିଥିବେ ଅର୍ଜୁନଙ୍କ ଘର, ହେଲେ ସମସ୍ତେ ମିଶି ସେଠି ଚା ଜଳଖିଆ ଖାଉଥିବା ସମୟରେ ଅର୍ଜୁନ ସେଠି ନଥିବେ। ଠିକ ସେହି ଟାଇମରେ ଅର୍ଜୁନ ଘରକୁ ଫେରିବେ ଆଉ ରାଜୀବ ତାଙ୍କୁ ଦେଖି ପଚାରିବେ କି ଆରେ ଅର୍ଜୁନ କେମିତି ଅଛ, ଭଲ ଅଛ ତ? ହେଲେ ଅର୍ଜୁନ ସେଠାରେ କାହାକୁ କିଛି ନ କହି ସିଧା ତାଙ୍କ ରୁମକୁ ଚାଲି ଯାଉଥିବେ। ରାଜୀବ ପଚାରିବେ ଇଏ କଣ ଆରାଧ୍ୟା, ଅର୍ଜୁନ କିଛି ନ କହି ସେ ଏଠାରୁ ଚାଲିଗଲେ। ଆରାଧ୍ୟା କଥାକୁ ବୁଲାଇ ମ୍ୟାନେଜ କରି କହିବେ ଆପଣମାନେ ସବୁ ଚା ପିଅନ୍ତୁ, ମୁଁ ଯାଇ ତାଙ୍କୁ ଡାକି ଆଣୁଛି। ଆରାଧ୍ୟା ରୁମକୁ ଆସି ଅର୍ଜୁନଙ୍କୁ ପଚାରିବେ ଆଚ୍ଛା ଅର୍ଜୁନ ତମର ହେଇଛି କଣ, ଆଜି ସବୁ ଆମ ଘର ଲୋକ ଆସିଛନ୍ତି, ତମେ ସେମାନଙ୍କ ସହ କଥା ନ ହୋଇ ଏମିତି ଉପରକୁ ଚାଲି ଆସିଲେ, ଆସ ଆମେ ବାହାରକୁ ଯିବା। ଏତିକି କହି ଆରାଧ୍ୟା ଅର୍ଜୁନଙ୍କ ହାତକୁ ଧରି ଡାକୁଛନ୍ତି ଆଉ ତାପରେ ହଠାତ୍ ରାଗିଛି ଅର୍ଜୁନ ତାଙ୍କ ଉପରକୁ ହାତ ଉଠାଇ ଦେଉଛନ୍ତି ଆଉ ଏସବୁ ଆରାଧ୍ୟାଙ୍କ ସାନ ଭଉଣୀ ଦେଖି ନେଉଛନ୍ତି।